ଆଜି ବଡ଼ଗଡ଼ ସତ୍ସଙ୍ଗ ଜୋନ୍ର ଭାଦ୍ରବ ପରିକ୍ରମା ଉତ୍ସବ, ଆଉ ସେଇ ପରିକ୍ରମା ଉତ୍ସବରେ ବିଶେଷ ସତ୍ସଙ୍ଗ କାର୍ଯ୍ୟକ୍ରମ ଆଜି ଭୁବନେଶ୍ୱର ଗ୍ରାଣ୍ଡରେ ହେଉଅଛି। ଆଉ ସେ ଭୁବନେଶ୍ୱର ଗ୍ରାଣ୍ଡରେ ବହୁତ ଗୁରୁମା ଆଉ ଗୁରୁ ଭାଇମାନେ ଏକତ୍ରିତ ହୋଇଛନ୍ତି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆମର ଗୁରୁ ଭାତାମାନେ। ଆପଣଙ୍କର ନାଁଟା, ପରିଚୟଟା କହିଲେ? ରାମଚନ୍ଦ୍ର ନାୟକ, ଏସ୍ପିଆର୍ ସତ୍ସଙ୍ଗ। କ'ଣ ଏଠି ଆଜିର କାର୍ଯ୍ୟକ୍ରମ କ'ଣ? ଆଜିର କାର୍ଯ୍ୟକ୍ରମ ହେଲା, ଆମର ଠାକୁରଙ୍କର ଏଇଟା ଜନ୍ମ ମାସ, ଭାଦ୍ରବ ମାସ, ସେଥିପାଇଁ ସାରା ବିଶ୍ୱରେ ଏଇଟା ପାଳିତ ହେଉଛି। ଆମର ଏଇ ଅଞ୍ଚଳର ଗୁରୁ ଭାଇମାନେ ସେଇ ଜନ୍ମୋତ୍ସବକୁ ଆମେ ପାଳନ କରୁଛୁ। ତ ଆଜିର ଦିନରେ ଠାକୁରଙ୍କର ଜନ୍ମୋତ୍ସବ ପାଳନ ହେଉଛି। କେମିତି ପାଳନ କରୁଛନ୍ତି? ଏଠାରେ ବିଭିନ୍ନ ପ୍ରକାର ଭଜନ କୀର୍ତ୍ତନ ମାଧ୍ୟମରେ ଠାକୁରଙ୍କୁ ଆରାଧନା କରିବା ସହ ଆନନ୍ଦ ବଜାରରେ ପ୍ରସାଦ ସେବନ ଏବଂ ନୃତ୍ୟ ଗୀତ ଆଜିର କାର୍ଯ୍ୟକ୍ରମ ରହିଛି। ଆ ଦ୍ୱାରା ଭକ୍ତମାନଙ୍କ ମନରେ କ'ଣ ସୃଷ୍ଟି ହେଉଛି? ଭକ୍ତମାନଙ୍କ ମନରେ ଠାକୁରଙ୍କ ପ୍ରତି ଏକ ନିବିଡ଼ତା ସୃଷ୍ଟି ହେବ ଏବଂ ଠାକୁରଙ୍କ ଭାବଧାରା ପ୍ରଚାର ପ୍ରସାର ହେବ। ଠାକୁରଙ୍କୁ ନେଇକରି ମଣିଷ କେମିତି ଉନ୍ନତି କରିପାରିବ ଜୀବନରେ, ତା ବିଷୟରେ ଆଲୋଚନା ହେବ। ସେ ଆଲୋଚନା ଶୁଣି ଜୀବନରେ ତାକୁ ପ୍ରତିଫଳିତ କରିବାକୁ ଆମେମାନେ ଚେଷ୍ଟିତ ହେବୁ, ଆମମାନଙ୍କର ଉଦ୍ଦେଶ୍ୟ। ପରିଚୟଟା ଦେଲେ? ମୋ ନାଁ ହେଲା ଶରତ ଚନ୍ଦ୍ର ବାରିକ, ମୁଁ ଭଜନ କଣ୍ଠଶିଳ୍ପୀ। ଆଉ ଏ ଯେଉଁ ଆଜିର କାର୍ଯ୍ୟକ୍ରମ ଏଠି କ'ଣ? କାର୍ଯ୍ୟକ୍ରମ ହେଉଛି ଗୁରୁ ସଦ୍ଗୁରୁ ଅନୁକୂଳ ଚନ୍ଦ୍ରଙ୍କର ଆଜି ଯେଉଁ ଭାଦ୍ରବ ସମ୍ମିଳନୀ ଗୋଟିଏ ହେଉଛି। ଭାଦ୍ରବ ସମ୍ମିଳନୀରେ ବହୁତ ଭକ୍ତମାନେ ସମସ୍ତେ ଏକତ୍ରିତ ହୋଇ ପ୍ରଭୁଙ୍କର ବିଷୟରେ ଚର୍ଚ୍ଚା, ଏବଂ ସେ ତ ଅନୁକୂଳ ସବୁବେଳେ, ତାଙ୍କର କାର୍ଯ୍ୟ ସବୁବେଳେ ଅନୁକୂଳ। ତେଣୁକରି ସମସ୍ତେ ଏଇ ଭକ୍ତମାନଙ୍କୁ ଆହ୍ୱାନ କରାହେଉଛି, ଏଥିରେ ସମସ୍ତେ ସାମିଲ ହୁଅନ୍ତୁ, ପରିବାରକୁ ବଞ୍ଚାନ୍ତୁ, ନିଜକୁ ବଞ୍ଚାନ୍ତୁ, ସଂସାରକୁ ବଞ୍ଚାନ୍ତୁ। ଏମିତି ଅନେକ ଅନେକ ଦିଗ୍ଦୃଷ୍ଟ ବ୍ୟକ୍ତିମାନେ ସବୁ। କ'ଣ କ'ଣ ସବୁ କରାଗଲାଣି ଏପର୍ଯ୍ୟନ୍ତ? ପ୍ରଥମ ଅର୍ଘ କରାଗଲା, ତାପରେ ପୂଜା କରାଗଲା, ତାପରେ ସଂକୀର୍ତ୍ତନ, ତାପରେ ଭଜନ କାର୍ଯ୍ୟକ୍ରମ ହେଲା। ତାପରେ ବହୁ ବହୁ ବ୍ୟକ୍ତିମାନେ ସବୁ ବାହାରୁ ମଧ୍ୟ ଆସିଛନ୍ତି, ଯେଉଁମାନେ ପ୍ରଭୁଙ୍କ ସହିତ ବି ଭେଟ ହୋଇଛନ୍ତି, ବୟସ୍କ ଲୋକ, ସେମାନେ ବି ଆସିକି ପ୍ରଭୁଙ୍କର ଅନୁଭୂତି ତାଙ୍କ ବିଷୟରେ କିଛି ପ୍ରେରଣା ଦେଉଛନ୍ତି। ଏବଂ ବହୁତ ମାଆ ମାନେ, ଭଉଣୀମାନେ ସମସ୍ତେ ଆସି ଲକ୍ଷାଧିକ ସଂଖ୍ୟାରେ ପହଞ୍ଚନ୍ତି ଓ ମୋତେ ମଧ୍ୟ ନିମନ୍ତ୍ରଣ ହେଇଛି, ମୁଁ ମଧ୍ୟ ଆସିଛି। ସଙ୍ଗୀତ କାର୍ଯ୍ୟକ୍ରମ ହେଲା, କୀର୍ତ୍ତନ ସରିଲା ଏବଂ ତାପରେ ଭଜନ ପରେ ତ ଭୋଜନ ଥାଏ। ଭୋଜନ କରି ଆମେ ସମସ୍ତେ ପୁଣି ଯିବୁ ନିଜ ନିଜ ଘରକୁ। ଧନ୍ୟବାଦ। କ'ଣ ସବୁ ଅଛି ଆଜି? କ'ଣ ସବୁ? ଆଜି ଆମର ଏଇ ବରଗଡ଼ ଜୋନ୍ ତରଫରୁ ଶ୍ରୀ ଶ୍ରୀ ଠାକୁରଙ୍କର 136ତମ ଜନ୍ମ ମାସ ଉପଲକ୍ଷେ ଏଇ ସତ୍ସଙ୍ଗର ଆୟୋଜନ କରାଯାଇଛି। ଏଠାରେ ସକାଳଠାରୁ ସଙ୍ଗୀତାଞ୍ଜଳି କାର୍ଯ୍ୟକ୍ରମ ଚାଲିଛି, ତାପରେ ସତ୍ସଙ୍ଗ ହେବ। ସତ୍ସଙ୍ଗରେ ଭଜନ କୀର୍ତ୍ତନ ସଦାଲୋଚନା ଅଛି। ତାପରେ 2000 ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଅଛି ଏବଂ ଅନ୍ୟାନ୍ୟ ମଧ୍ୟ ମନୋରଞ୍ଜନର କାର୍ଯ୍ୟକ୍ରମ ଏଠି ରଖାହେଇଛି। ସେଥିପାଇଁ ଆମେ ସମସ୍ତଙ୍କୁ ଏ ଅଞ୍ଚଳରେ ଯେ ଠାକୁରଙ୍କ ନାଁ ସତନାମ ଗ୍ରହଣ କରନ୍ତୁ, ଠାକୁରଙ୍କୁ ନେଇକି ଯଜନ ଯାଜନ ଇଷ୍ଟବୁଦ୍ଧି ପରିଣାମ ହିସୁ ରହିଲେ ଜୀବନରେ ସୁଖ ଶାନ୍ତି ଆନନ୍ଦ ଲାଭ କରନ୍ତୁ, ଏହା ହିଁ ଆମର ଏକମାତ୍ର ଉଦ୍ଦେଶ୍ୟ। ଧନ୍ୟବାଦ। ଆପଣ ପରିଚୟ, ନାଁଟା କହିବେ? ମୋ ନାଁ ଗୋପୀନାଥ ତ୍ରିପାଠୀ। କ'ଣ ଆଜି ଆପଣଙ୍କର ଅଛି ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାର୍ଷିକ ସତ୍ସଙ୍ଗ ଉତ୍ସବ, କ'ଣ ଅଛି କହିବେ ଆଜି କାର୍ଯ୍ୟକ୍ରମ? ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର 1988 ମସିହା ସେପ୍ଟେମ୍ବର 14 ତାରିଖରେ ଜନ୍ମଗ୍ରହଣ କରିଥିଲେ, ଭାଦ୍ର ମାସରେ ତାଳ ନବମୀ ତିଥିରେ। ଭାଦ୍ର ମାସ ତାଙ୍କର ଜନ୍ମ ମାସ ହେଇଥିବା ଯୋଗୁଁ ଏହି ମାସରେ ପ୍ରତିଦିନ ବିଭିନ୍ନ ଅଞ୍ଚଳରେ ଏହି ସତ୍ସଙ୍ଗ ମାଧ୍ୟମରେ ତାଙ୍କର ସତନାମ ଏବଂ ତାଙ୍କର ଅନୁଶାସନ ପ୍ରଚାର କରିବା ପାଇଁ ବିଭିନ୍ନ ଜୋନ୍ରେ ସତ୍ସଙ୍ଗମାନ ଅନୁଷ୍ଠିତ ହେଉଛି। ବହୁ ଭାଇ ଓ ମାଆମାନେ ଏଥିରେ ଏକତ୍ରିତ ହେଉଛନ୍ତି। ଏହି ଭାଦ୍ର ପରିକ୍ରମା ସତ୍ସଙ୍ଗ 2003 ମସିହାରେ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ନିର୍ଦ୍ଦେଶରେ ଆରମ୍ଭ ହୋଇଥିଲା। ବର୍ତ୍ତମାନ ମଧ୍ୟ ବର୍ତ୍ତମାନ ଆଚାର୍ଯ୍ୟ ଦେବ, ପରମ ପୂଜ୍ୟପାଦ ଶ୍ରୀ ଆଚାର୍ଯ୍ୟ ଦେବ, ତାଙ୍କ ନିର୍ଦ୍ଦେଶରେ ଏହି ସମସ୍ତ ସତ୍ସଙ୍ଗ ଅନୁଷ୍ଠାନମାନ ଚାଲିଛି। ଏ ଭିତରେ ଦେଇ ପରିବେଶରେ, ପାରିପାର୍ଶ୍ୱିକରେ ଠାକୁରଙ୍କର ଭାବଧାରା କିଭଳି ପ୍ରଚାରିତ ହେବ, ପ୍ରସାରିତ ହେବ, ସେଇ ଉଦ୍ଦେଶ୍ୟ ରଖିକରି ବିଭିନ୍ନ ସ୍ଥାନରେ ସତ୍ସଙ୍ଗମାନ ଅନୁଷ୍ଠିତ ହେଉଛି। ଧନ୍ୟବାଦ। ଭୁବନେଶ୍ୱରରୁ ଗଣଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।